जोरदा मंदिर रे जेंटा की बाबा कपिलेश्वर इने विराजमान अछन आ मां चोरदे इने विराजमान अछन तो आज आमे गुटे जानबार लगे पायमा ई मंदिर रो इतिहास गुटे आइया अछन ताकोनु आमे सुनबार लगे पायमा आज इनर इतिहास काना अछे केन केन खिताब धरे मंदिर ता त्यागी हितला तो आज आमे जानमा ताकोनु सब किछि तो मोर वीडियो रे तमे अपन रहु शेष तक देखुन तो आपन मन को धन्यवाद आगो जगन्नाथ को देव ऋषि मैंने पूजा करते तापर इंद्रदन्न को पूजा करते तापर गजपति श्रेष्ठ है अधिकार जे पहला प्रकार जे गजपति पहला मुहे जे अधिकार नहीं पाए तुमने गोला के मंदिर के तेरा पूजा सारी देव ऋषि मिला को पोली है तेरे तेरे ताको के तेरे रोजा दिन में कहले जगन्नाथ पर ताको भाण को ले ऐसा भोजन दे दी ऐसा भोजन जे देख भाण कर दे जे जाने नहीं पाले चोर ने गाड़ी माने ये नहीं
ହେଲେ ରାଜା ସଙ୍ଗେ ଯୁକ୍ତି ତର୍କ କରି କାଣା କରୁ ଭ୍ରଷ୍ଟାଚାରୀ କରୁ ଆମକୁ ଏଇଟା ଯଦି ଖରାପ ଜିନିଷ ଦେଇଛୁ ତ ରିପୋର୍ଟ ପୁରା ହେବା ବୋଲି ତମ ଅର୍ଥ ଆଉ ତେଣୁ ପୋକ କରି ଜଗନ୍ନାଥ କ'ଣ ନେଇକି ଦେଲେ କହିଲେ ଜଗନ୍ନାଥ କହିଲେ ମୁଁ ତମର ଖଣ୍ଡନ କରିବାର ଶକ୍ତି ନାହିଁ ଚାଷୀବଙ୍କୁ କହିକିରି ମନ୍ଦିର ତୁଳି କରିକି ମୁଁ ହେଲେ ବଇଲା ହେଲେ ବୁଲି ବୁଲାରେ ବଇଲା ତାହେଲେ ବନ୍ଦ ନେଇକି ସେ ମୁଁ ବୁଝିଲେ ଫେର ମହାନଦୀ ମହାନଦୀ ମନେକିରି ଆଣିଲି ଲାଷ୍ଟରେ ପାପକ୍ଷ ହେଲେ ସେଥିରେ ଗାଧେଇଲେ ସ୍ନାନ କଲେ ପୁଅ ଆର ବ୍ଲଡିଂ ନେଇକି ପୋକ ନାଇଁ ପଡ଼ିଲି ବୋଲେ ସେନା ତ ଚିନ୍ତା କଲେ ରହିଯାଇ ନା ମୋର ପାପଟା ଛାଡ଼ିଲା ନାହିଁ ସେ ଗୁଡ଼ା ରହିଲେ ଆର ବସା ବସି କଲେ କୋଲିକର ବସ ତାପରେ ଆର ସେନେ ଯେତେବେଳେ ସେଟା ନାଇଁ ବାହାରିଲି ରାତି ହେଲା ରାତିରେ ସ୍ୱପ୍ନ ହେଲା ଯେତେବେଳେ ଶୋଇଲି ଗୋଟେ ଗାଈ ପଟେ ଯିବା ଗାଈକି ଦେଖି ଦେଖି ଯା ମୁଁ ସେମିତି ଥିମି ଗୁରସ୍ ଖାଇ କ୍ଷୀର ଦେଉଥିବା ବୋଲି ଏମିତି ଆଲାଲ କି ଗାଈ କ୍ଷୀର ଦେଉଛି ରାଜା ରଖି ପାଖ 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 ଆସିକି ଦେଖିଲେ ଏଇନେ ମନ୍ଦିର ଲାଷ୍ଟ ଆସିଲା